ଆମ ଦକ୍ଷିଣ ଓଡ଼ିଶାର ସକାଳର ବରହମପୁର ଜଳଖିଆ ଓଡ଼ିଶାରେ ପ୍ରସିଦ୍ଧ। ଆଜି ଆପଣମାନଙ୍କୁ ନେଇକି ଯାଉଛୁ ଜଳଖିଆ ଦୋକାନ, ଯେଉଁଟା ଆପଣମାନେ କିଏ ବି ଦେଖିଥିବେ ଆଉ ଯେଉଁମାନେ ଦର୍ଶକମାନେ ଏଇ ଭିଡ଼ିଓ ବି ଦେଖୁଛନ୍ତି କିଏ ନା କିଏ ସେଠି ଖାଇଥିବ ନିଶ୍ଚୟ। ସକାଳୁ ସକାଳୁ ଖୋଲିଯାଏ ଏଇ ଜଳଖିଆ ଦୋକାନ, ଆଉ ଦେଖିଲେ ଲାଗିବ ଯେମିତି ଭୋଜି ଖିଆ ଚାଲିଛି। ଏତେ ଭିଡ଼ ଥାଏ ଯେ ଆପଣ 10-20 ମିନିଟ୍ ୱେଟ୍ କଲେ ହିଁ ଗୋଟେ ଜଳଖିଆ ଆପଣଙ୍କୁ ଖାଇବାକୁ ମିଳିବ। ଇଏ ହେଉଛି A1 ଜେଲସି ଟିଫିନ୍ ସେଣ୍ଟର। ଲୋକେସନ୍ ହେଉଛି ଆମ ବସ୍ଷ୍ଟାଣ୍ଡ ପାଖ କାଳୀ ମନ୍ଦିର ସାହି। ସୋମବାର ଏ ଦୋକାନ ବନ୍ଦ ଥାଏ। ଆପଣ ନିଶ୍ଚୟ ମଙ୍ଗଳବାରଠୁ ରବିବାର ଆସିକି ଯେଉଁଦିନ ବି ସକାଳୁ ଦେଖିବେ ଏଇ ଭିଡ଼ ଆଉ ଏଇ ପୁରୀ ଉପମା ନିଶ୍ଚୟ ମଜା ନେବେ।